ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର ଇଛାପୁର ପଞ୍ଚାୟତରେ 7ଟି ବିଦ୍ୟାଳୟ ଏବଂ 9ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲିଲା ତାଲା। ନୂତନ ଭାବେ ଏହି ପଞ୍ଚାୟତ ଗଠନ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ଥାନକୁ ନେଇ ବିବାଦ ଦେଖାଦେଇଛି। ଇଛାପୁର ପଞ୍ଚାୟତର 6ଟି ୱାର୍ଡର ବାସିନ୍ଦାଙ୍କ ଦାବି ହାଟପଦାଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯାଉ, କିନ୍ତୁ ପ୍ରଶାସନ ଏଠାରୁ 3 କିଲୋମିଟର ଦୂରରେ ନିର୍ମାଣ କରୁଥିବାରୁ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଫଳରେ ଇଛାପୁର ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ସହ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ପଞ୍ଚାୟତର ସମସ୍ତ କାର୍ଯ୍ୟକୁ ବନ୍ଦ ରଖିବା ସହିତ 7ଟି ବିଦ୍ୟାଳୟ ଏବଂ 9ଟି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। 2 ଦିନ ଧରି ଚାଲିଛି ଆନ୍ଦୋଳନ। ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ପରେ ମଧ୍ୟ କେହି ବି ଶୁଣୁନଥିବାରୁ ଏପରି କରିଥିବା କହିଛନ୍ତି ଲୋକେ। ପ୍ରଶାସନ ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତକୁ ବନ୍ଦ କରିବା ସହିତ ସମସ୍ତ ବିଦ୍ୟାଳୟ ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ଇଚ୍ଛାପୁର ପଠାଇବା ସହିତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଚ୍ଛାପୁର ହାଟପଦା ପଡ଼ିଆଠାରେ ଗ୍ରାମ ପଞ୍ଚାୟତ ହେଲେ ସମସ୍ତଙ୍କ ପଞ୍ଚାୟତ ଜିପି ସାରାର ସମସ୍ତ ଲୋକ ଉପକୃତ ହେବେ, ଆହୁରି କମ୍ୟୁନିକେସନ୍ ବି ସମସ୍ତଙ୍କର ସୁବିଧା ହେବ ବୋଲିକି ଆମେ ଇଚ୍ଛାପୁର ଚାହୁଁଛୁ ସାର୍। ଆମର କଥାକୁ ସରକାର ଯଦି ଗ୍ରହଣ କରନ୍ତି ନାହିଁ ତାହେଲେ ଆମର ଯେଉଁ ବନ୍ଦ ଡାକରା ଦେଇଛୁ, 7ଟି ସ୍କୁଲ 9ଟି ଅଙ୍ଗନବାଡ଼ି ସେଣ୍ଟର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ବନ୍ଦ ରହିବ। ଆମର ମୁଖ୍ୟ ଦାବି ହେଲା ଗ୍ରାମ ପଞ୍ଚାୟତ, ଆମର ଏଇ ଭିଲେଜ୍ ଗାଁରେ ପଞ୍ଚାୟତ ହେବା କଥା, ସେ ଭିଲେଜ୍ ଗାଁରେ ନ ହୋଇକରି ଅନ୍ୟତ୍ର ପଞ୍ଚାୟତ କରିବା ପାଇଁ ସେମାନେ ଘର ନିର୍ମାଣ କରୁଛନ୍ତି। ତେଣୁ ଗାଁର ସମସ୍ତ ଆମର 6ଟା ୱାର୍ଡବାସୀ ସମସ୍ତ ମିଶିକରି ଆଜି ଆନ୍ଦୋଳନ ଚାଲିଛି। ଗାଁର ଉର୍ଦ୍ଧାତିକ ଲୋକ ଆସିକି ଏଠି ପହଞ୍ଚିଲେ, ପହଞ୍ଚିଲା ପରେ କହିଲେ ନାହିଁ ତୁମେ ପିଲାମାନଙ୍କୁ ବାହାରକୁ ବାହାର କରିଦିଅ, ଆଉ ଆମେ ତାଲା ପକାଇବୁ। ଆମର ଯେହେତୁ ପଞ୍ଚାୟତ ଘର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି, ଆଉ ଜିଲ୍ଲାପାଳକୁ ଆମେ ବିଭିନ୍ନ ପ୍ରକାର ଦାବି ଦେଲେ ମଧ୍ୟ ସିଏ ଆସିକି ଆମର କିଛି ଦାବି ପୂରଣ କରୁନାହାନ୍ତି, ଆମେ ସେଥିପାଇଁ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବୁ। ତହସିଲଦାର ଏବଂ ଆମର ବିଡ଼ିଓଙ୍କୁ ଡାଇରେକ୍ସନ୍ ଦିଆଯାଇ ତାକୁ ଇମିଡ଼ିଏଟଲି ଯାଇକି ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ତାଙ୍କ କ'ଣ ଡିମାଣ୍ଡ ଅଛି, ଆଉ ତାକୁ ଆଜି ପର୍ଯ୍ୟନ୍ତ ଆମେ ଅନୁଧ୍ୟାନରେ ଅଛୁ, ଆଉ ଦେଖିବୁ କାଲି ଯଦି ସେମାନେ ତାଙ୍କର ନ ଓହରନ୍ତି ତାଙ୍କର ଯେଉଁ ଷ୍ଟ୍ରାଇକ୍ରୁ ତାହା ସେଇ ଅନୁସାରେ ଆମର ଆକ୍ସନ୍ ନିଆଯିବ। ପୋଲିସକୁ ଆମେ ଇନ୍ଷ୍ଟ୍ରୁମେଣ୍ଟ ମଧ୍ୟ କରିଛୁ, ସେ ଅନୁସାରେ ଆକ୍ସନ୍ ନିଆଯିବ। 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର, ଚିକିତ୍ସା ପାଇଁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମୁନିଗୁଡ଼ା ବ୍ଲକ ଟିକରପଡ଼ା ଗାଁର ଲଳିତ ସୁନା, ସେହିପରି 2 ଗୁରୁତର ହେଲେ ସୃଜନ ସୁନା ଏବଂ ବିଜୟ ବନିଆ। ସାନସାଙ୍ଗସ୍ ନିକଟରେ ଇଲେକ୍ଟ୍ରିକ୍ ଖମ୍ବ ପୋତୁଥିବା ବେଳେ ଏହି ଶ୍ରମିକମାନେ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ, ଫଳରେ ଘଟଣାସ୍ଥଳରେ ହିଁ ଲଳିତ ସୁନାଙ୍କର ମୃତ୍ୟୁ ହୋଇଥିଲା। ଏମାନେ ଟାଟା ପ୍ରୋଜେକ୍ଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମେଡିକାଲକୁ କୌଣସି କର୍ମଚାରୀ ନ ଆସିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ଏବଂ ଆହତଙ୍କୁ କ୍ଷତିପୂରଣ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।